তাহলে ভিডিও লাইক করা সহ চ্যানেল সবসক্রাইব করত পাখে আসুক বেল আইকন দাবি নোটিফিকেসন অন রক্ষি থাকুন যেত ভিডিও অপলোড করি নোটিফিক আপনার মিলে যাবে এবং সব চেষ্টা করিবে। ভিডিওু প্রথম শেষ পর্যন্ত দেখা বি ভিডিও স্কিপ করি দেখিবে না যদি দেখুথে হোত কতটা টিপস আপনার মিস করে যাই পার তাস্ত ফেসবুক ইনস্টাগ্রামে ফলো করতু নয় টপিক নয় নয় ভিডিও পাই মেষরাশি মেষরাশি সবুকিছি সুন্দর হি সুন্দর দেখা দেব ସ୍ୱାସ୍ଥ୍ୟର ଉନ୍ନତି ହେବାରୁ ମନ ଭଲ ରହିବ ଅଚାନକ ଧନ ପ୍ରାପ୍ତ ହେବ ବ୍ୟବସାୟିକ ଅନୁବନ୍ଧ ବେପାର ବିସ୍ତାର ଜାଗା ଜମି ଉଚ୍ଚସ୍ତରୀୟ ବାହନ ଓ ସର୍ଣ୍ଣ ଅଳଙ୍କାର କ୍ରୟ କରିବେ କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଯୋଗୁଁ ଉତ୍ତମ କାର୍ଯ୍ୟ କରି ପଦୋନୀତି ପାଇବେ କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ବିଜୟୀ ହେବେ ମୂଲ୍ୟବାନ ବା ଶୌଖିନ ପଦାର୍ଥ ସଂଗ୍ରହ ତଥା ନିର୍ମାଣ କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ସମର୍ଥ ହୋଇପାରିବେ କୌଣସି ବ୍ୟାଙ୍କରୁ ମଧ୍ୟ ଋଣ ପାଇବା ଯୋଗ ମଧ୍ୟ ଅଛି ସ୍ୱାଭିମାନଙ୍କୁ ବଜାୟ ରଖି କର୍ମୋନ୍ନତି ଭାଗ୍ୟ ଉନ୍ନତି କରିପାରିବେ ପ୍ରତିକାର ବାପା ମା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ ଶୁଭରଙ୍ଗ ଲାଲ ଶୁଭଙ୍କ ନ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ବୃଷ ରାଶି ସୁଯୋଗ ପାଇବା ଯୋଗେ ଗଠନମୂଳକ ଚିନ୍ତାଧାରାକୁ ଉଜ୍ଜୀବିତ କରି ଯୋଜନାବଦ୍ଧ ରୀତି ଗ୍ରହଣ କରିପାରିବେ ଅଚାନକ ଭାବରେ ଆୟକୁ ବଢାଇବା ପାଇଁ ବହୁତ ପ୍ରୟାସ କରିବେ ଶୁଭ ପରିଣାମ ମଧ୍ୟ ସାମ୍ନାକୁ ଆସିପାରେ ଅନେକ କାର୍ଯ୍ୟ ନିଜ ସାଧନା କରିବାକୁ ସାହସ ବାନ୍ଧିବେ ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ ବ୍ୟବସାୟ ବୃଦ୍ଧି ପାଇବା ସହ ଲାଭାଂଶ ଉପରେ ସୁପ୍ରଭାବ ପଡିବ ରାଜନୀତି କ୍ଷେତ୍ରରେ କଠିନ ପରିଶ୍ରମଯୁକ୍ତ ହେବେ ଓ ନିଜ କ୍ଷେତ୍ରରେ ଭାବମୂର୍ତ୍ତି ସୁରକ୍ଷିତ ରହିବ ମୂଲ୍ୟବାନ ପଦାର୍ଥ ଓ ଅଧିକ ଧନରତ୍ନ ସହିତ ଏକୁଟିଆ ଚଳପ୍ରଚଳ ହେବା ନିରାପଦ ନୁହେଁ ପ୍ରତିକାର ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଶୁଭରଙ୍ଗ ଧଳା ଶୁଭଙ୍କ ଛଅ ଶିବ ମନ୍ଦିର ଦର୍ଶନ କରିବା ସହିତ ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ ମିଥୁନୁ ରାଶି ସାମାଜିକ କାମରେ ପ୍ରଶଂସା ମିଳିବ ସମସ୍ତ ବାଧାବିଘ୍ନକୁ ଭୂକ୍ଷେପ ନ କରି ନିଜ ସିଦ୍ଧି ହସ୍ତରେ ଅଟଳ ରହିବେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ଆସ୍ଥାଭାଜନ ହେବେ କାରବାରରେ ଉତ୍ଥାନ ହେବା ଫଳରେ ବ୍ୟବସାୟ ପରିବର୍ଦ୍ଧନ କରିବା ଇଚ୍ଛା ଜାଗ୍ରତ ହେବ ଅତି ନିକଟର ବନ୍ଧୁବାନ୍ଧବଙ୍କ ସହିତ ପ୍ରିୟତା ସୃଷ୍ଟି ହେବ ପୁତ୍ର କନ୍ୟାମାନଙ୍କର ଉନ୍ନତି ଓ ଅଗ୍ରଗତି ଘଟିବ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ ପାଇଁ ପ୍ରସ୍ତୁତ ହେବେ ପାରିବାରିକ ସମସ୍ୟା ବଡ଼ ଚିନ୍ତାର କାରଣ ହେବ ହାତ ପାହାନ୍ତରେ ଥିବା ସୁଯୋଗ ହରାଇ ମନ ବିଚଳିତ ହୋଇପାରେ ବେପାରୁଆ କାର୍ଯ୍ୟକଳାପ ଯୋଗୁଁ ଉଚ୍ଚବର୍ଗଙ୍କ ଠାରୁ ସମାଲୋଚିତ ହେବେ ପ୍ରତିକାର କୁକୁରକୁ ଆଜି କିଛି ଖାଦ୍ୟ

ପରିବହନ ବ୍ୟବସାୟ ଆଶାଜନକ ସଫଳତା ହାସଲ କରିବେ ପାରିବାରିକ କ୍ଷେତ୍ର ନାନା ସମସ୍ୟାର ସମାଧାନ ହୋଇ ମା ବାପା ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପାଇବେ ସ୍ୱାସ୍ଥ୍ୟର ସୁଧାର ଆସିବ ରାଜନୀତି କ୍ଷେତ୍ରରେ ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବା ଫଳରେ ପ୍ରତିଷ୍ଠାର ପ୍ରତିପତ୍ତି ବୃଦ୍ଧି ପାଇବ କାର୍ଯ୍ୟାଳୟରେ ବନ୍ଧୁଙ୍କ ସାହାଯ୍ୟର ଅବିସ୍ମରଣ ରହିବ ବିଦ୍ୟା ସମ୍ବନ୍ଧୀୟ ଶୁଭ ସମାଚାର କିଛି ମିଳିପାରେ ଆର୍ଥିକ ଦିଗରୁ ସୁବିଧାଜନକ ପରିସ୍ଥିତି ଦେଖାଦେବା ଫଳରେ উচ্চ আশা সফল হব প্রতিকার বাপা মা গুরু প্রণাম করে দিন আরম্ভ করতো শুভরঙ্গ সফাদা ক্রিম শুভঙ্ক দুই শিব মন্দির দর্শন করা সহ পঞ্চমুখী হনুমান মন্দির দর্শন করত আপন জীবন যে সমস্যা যে দুঃখ আসুছি ধীরে ধীরে দূর হব এবং আজ দিন কর্কট রাশির ব্যক্তি মানুষ বহ ভাল কটিব। ସିଂହ ରାଶିପରିଷ୍ଠ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ ପରିବାର ସମୟ ବିତେଇଲେ ମାନସିକ ବିଷାଦ ଦାମ୍ପତ୍ୟ କଳହ ଭୟ ଆଶଙ୍କା ଦୂରେଇଯିବ ନିକଟ ସମ୍ପର୍କୀୟ ଠାରୁ ପ୍ରଶଂସିତ ହେବେ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମିଳିବ ପରୋକ୍ଷ ଶତ୍ରୁ ପ୍ରତିହତ କରି ବହୁତ ଦିନରୁ ବାକିଥିବା ଟଙ୍କା ମିଳିଯିବା ଫଳରେ ଆଶା କରିଥିବା କାମଟି ସମ୍ପନ୍ନ କରିପାରିବେ ଅନେକ ଦିଗରୁ ଖୁସି ମିଳିବ କୌଣସି ମହତ୍ଵପୂର୍ଣ୍ଣ କାର୍ଯ୍ୟଭାର ହାତକୁ ନେବେ ପ୍ରେମ ପ୍ରସଙ୍ଗରେ ସୁଖଦ ପରିଣାମ ଅବଶ୍ୟ ଆସିବ ଆର୍ଥିକ ମାମଲାରେ ସ୍ଥାୟିତ୍ୱ ମଧ୍ୟ ଆସିବ ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ ପ୍ରତିକାର ବାପା ମା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ ଶୁଭରଙ୍ଗ ଆପଣ ପାଇଁ କମଳା ସଫାଦଳା ଓ ହଳଦୀ ଶୁଭଙ୍କ ଏକ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ଭଲରେ କଟିବ କନ୍ୟାରାଶି ସାମାଜିକ ପତିଆରା ଅମିଳୀନ ରହିବ ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ କର୍ମକ୍ଷେତ୍ରର ନିଜର ପ୍ରଭାବ ପରାକ୍ରମ ବୃଦ୍ଧି ପାଇବା ସହ ପ୍ରଶଂସିତ ହେବେ ବ୍ୟବସାୟରେ ବିରୋଧୀମାନଙ୍କୁ ପରାସ୍ତ କରି ବିଜୟୀ ହେବା ସହ ବକେୟା ଅର୍ଥ ପ୍ରାପ୍ତ ହେବା ଫଳରେ ଆର୍ଥିକ ସ୍ଥିତି ସୁଧୁରିଯିବ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ ପରିବାରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ପ୍ରେମିକ ପ୍ରେମିକାମାନେ ପ୍ରେମକ୍ଷେତ୍ରରେ ସଫଳ ହେବେ ରାଜନୀତି କ୍ଷେତ୍ରରେ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ ପ୍ରତିକାର ବାପା ମା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ ଶୁଭରଙ୍ଗ କମଳା ଓ ସବୁଜ ଶୁଭଙ୍କ ପାଞ୍ଚ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କନ୍ୟାରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ ତୁଳାରାଶି ସାମ୍ବାଦିକମାନେ ପ୍ରଶଂସିତ ହେବେ ସାମାଜିକ କାମରେ ପ୍ରଶଂସା ପାଇବେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିଷ୍ଠ କର୍ମଠାରୁ ପ୍ରଶଂସିତ ହେବେ ପାରିବାରିକ କ୍ଷେତ୍ର ଶାନ୍ତି ବିରାଜମାନ କରିବ ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ବିବାଦମୁକ୍ତ ନିରୁପଦ୍ର ଜୀବନଚର୍ଯ୍ୟା ମଧ୍ୟ ସମୟ ବିତିବ ବହୁ ଲୋକଙ୍କର ପ୍ରଶଂସା ପାଇବା ଫଳରେ ଶତ୍ରୁ ପକ୍ଷ ଦୁର୍ବଳ ହୋଇପାରନ୍ତି ବ୍ୟବସାୟ କ୍ଷେତ୍ରରେ ଯେତେ ପାଇବା କଥା ସେତିକି ହିଁ ପାଇବେ ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ ପ୍ରତିକାର ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଆଜି ଖାଇବା ପାଇଁ ଦିଅନ୍ତୁ ଶୁଭରଙ୍ଗ ଧଳା ଶୁଭଙ୍କ ଛଅ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଦିନଟି ଶୁଭ ଅଟେ ବିଛା ରାଶି ସ୍ୱାସ୍ଥ୍ୟ ଭଲ ରହିବ ता सहित मानसिक शान्ति अनुभव गरे सरकारी क्षेत्र उत्तम कार्य प्रशंसा पाइबे मित्र द्वारा लाभ मभस अचानक धन प्राप्त हेस मान सम्मान वृद्धि हो पारिवारिक क्षेत्र क्षेत्रको सरस सुन्दर प्रयत्न गरे छ उच्च शिक्षा शिक्षापूर्ण आग्रह वृद्धि पढापढीले मनोज राजनीति क्षेत्र पार काम हुनुको धैर्य साहसद्वारा गरिदेखि কোণী রচক বা জ্ঞান জ্ঞানবর্ধক সাহিত্য প্রন বড়াই আয় তুলার ব্যয় অধিক হব প্রতিকার বাপা মা গুরুম প্রণাম করি। দিন আরম্ভ করতো লাল শুভঙ্ক ন শিব মন্দির দর্শন করা সহ মা মঙ্গলা মন্দির দর্শন করতু আপনার জীবন যে সমস্যা যে দুঃখ আসুছি ধীরে ধীরে দূর হব এবং আজ দিন বিছারাশি ব্যক্তি মানুষ ବହୁତ ଭଲରେ କଟିବ ଧନୁ ରାଶି ବ୍ୟବସାୟୀ କ୍ଷେତ୍ରରେ ବିବାଦୀୟ ସ୍ଥିତି ଦେଖାଦେଲେ ମଧ୍ୟ ନିଜର ପ୍ରତିପତ୍ତି ବିସ୍ତାର କରିପାରିବେ ଶତ୍ରୁଙ୍କ ସହିତ ସଂଘର୍ଷ କରି ସମାଧାନ ରାସ୍ତା ପ୍ରସ୍ତୁତ କରିବା ସହ ବନ୍ଧୁ ମିତ୍ର ଓ ସହଯୋଗୀ ଦ୍ୱାରା ଆଶାତିତ ସହଯୋଗ ମିଳିବ କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ହେବା ସହ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି ଶତ୍ରୁ ହାନି ଉଚ୍ଚ ପ୍ରଶଂସା ଲାଭ ଦମ୍ଭ ସାହସ ବୃଦ୍ଧି କ୍ଷମା ଗୁଣରେ ଯଶପ୍ରାପ୍ତି ସୁସମ୍ବାଦ ଶୁଣିବେ ଅଶାନ୍ତିର ଝଡ଼ ଶାନ୍ତ ହେବ ବାହାରକୁ ବାହାରିଲେ ସତର୍କତା ଅବଲମ୍ବନ କରିବା ଉଚିତ ପ୍ରତିକାର ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଶୁଭରଙ୍ଗ ହଳଦୀ ଶୁଭଙ୍କ ତିନି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ ମକର ରାଶି ବହୁତ ଦିନରୁ ବାକି ରହିଥିବା ଟଙ୍କା ମିଳିଯିବା ଫଳରେ ଆଶା କରିଥିବା କାମଟି ସମ୍ପନ୍ନ କରିପାରିବେ ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ ବ୍ୟବସାୟ କ୍ଷେତ୍ରରେ ଅନେକ ଦିନର ଅଭିଳାଷା ପୂର୍ଣ୍ଣ ହେବ ଯେଉଁ ଜିନିଷ ପାଇଁ ଚିନ୍ତା କରୁଥିବ ତାହା ନିଶ୍ଚିତ ପାଇବେ କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ସନ୍ତୋଷ ଲାଭ କରିବେ ମନର ଭୟ ଆଶଙ୍କା ଓ ଶାରୀରିକ ଅସୁସ୍ଥତା ଦୂରେଇଯିବ ପରୋକ୍ଷ ଶତ୍ରୁ ପତିତ କରି ବେଶ୍ ଆନନ୍ଦ ଅନୁଭବ କରିବେ ସନ୍ତାନମାନଙ୍କର ଉନ୍ନତି ପାଇଁ ଖୁସି ରହିବେ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ପାଇ ସୁଖ ଶାନ୍ତିରେ ଦିନ କଟାଇ ପାରିବେ ପ୍ରତିକାର ଗମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଶୁଭରଙ୍ଗ ଆପଣ ପାଇଁ କଳା ନୀଳ ଓ ଆକାଶୀ ଶୁଭଙ୍କ ଆଠ ଶନି ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ କୁମ୍ଭ ରାଶି ଶିକ୍ଷାର୍ଥୀମାନେ ସଂଘର୍ଷ କରିବାକୁ ବାଧ୍ୟ ହୋଇ ଉଚ୍ଚ ଶିକ୍ଷା ସ୍ୱପ୍ନ ସାର୍ଥ କରିବେ ବ୍ୟବସାୟୀମାନେ ଧୈର୍ଯ୍ୟ ଧରି ପରିଶ୍ରମ ନ କଲେ ବ୍ୟବସାୟକୁ ରକ୍ଷା କରିବା କାଠିକର ପାଠ ହେବ କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଦେଖାଦେଇପାରେ ପାରିବାରିକ ସ୍ତରରେ ଭୁଲ ବୁଝାମଣା ଯେମିତି ସୁଖ ଶାନ୍ତି ହାନି ହେବା ସହ ଦାମ୍ପତ୍ୟ ସମସ୍ୟା ବୃଦ୍ଧି ହୋଇପାରେ ନିଜ ଅବହେଳାରୁ ହ୍ରାସ ମୂଲ୍ୟର ଦ୍ରବ୍ୟ ବିକ୍ରୟ ହେବ ବେପାର ବା କାର୍ଯ୍ୟକଳାପ ଯୋଗୁଁ ଉଚ୍ଚବର୍ଗ ଠାରୁ ସମାଲୋଚିତ ହେବା ସହ ମାନହାନି ହୋଇପାରେ ସୁଯୋଗ ହାତ ପାହାନ୍ତ ଥିଲେ ମଧ୍ୟ ଶେଷ ସମୟରେ ହରାଇ ମନ ବ୍ୟସ୍ତ ହେବ ପ୍ରତିକାର କୁକୁରକୁ କିଛି ଖାଦ୍ୟ ଆଜି ଖାଇବା ପାଇଁ ଦିଅନ୍ତୁ ଶୁଭରଙ୍ଗ ଆପଣଙ୍କ ପାଇଁ କଳା ନୀଳ ଓ ଆକାଶୀ ଶୁଭଙ୍କ ଆଠ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ମୀନ ରାଶି ମୀନ ରାଶିରେ ଦେଖାଯାଉଛି ବୈଷୟିକ ଅଭିବୃଦ୍ଧି ପାଇଁ ସମସ୍ୟାର ରାସ୍ତା ପ୍ରସ୍ତୁତ କରି ବେଶ ଆନନ୍ଦ ଅନୁଭବ କରିବେ কৰ্মক্ষেত্ৰেৰে অশান্তি মুহামুহ হৈ ধন আগমন দিগুৰু সুৰক্ষিত ৰবে উত্তৰাধিকাৰী সূত্ৰ কিছু ধন সম্পত্তি পাইৰ যোগ অঁ ধৈৰ্য বুদ্ধি বলৰ নিজৰ কাৰ্য হাসল কৰি পাৰিবান ভজন উচ্চ আশা পূৰণ হ'ব পাৰিবাৰিক জীৱন প্ৰত্যেক লাভ বন্ধু মিলন আনন্দ উৎস বৃদ্ধি পাই আয় উত্তম হ'ব ব্যয় হ্ৰাস পাৰ পৰিাৰ সময় বিতাই পাৰিব ଧାର୍ମିକ କାର୍ଯ୍ୟର ମନ ଚଳାଇବେ ଘର ବାହାରକୁ ବାହାରିଲେ ବିପଦରେ ପଡ଼ିପାରନ୍ତି ସତର୍କତା ଅବଲମ୍ବନ କରନ୍ତୁ ପ୍ରତିକାର ଭକିଲା ଲୋକଙ୍କୁ ଆଜି ନିରାଶ କରନ୍ତୁ ନାହିଁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଶୁଭରଙ୍ଗ ହଳଦୀ ଶୁଭଙ୍କ ତିନି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କ ମାଙ୍କୁ ଦର୍ଶନ କରନ୍ତୁ ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ